ହ୍ୟାଲୋ ଭିଉଅର୍ସ, ଯଦି ଆପଣଙ୍କର ଆଜି ମିଠା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ବିନା ତେଲରେ ଏଇ ସୁଜି ଆଉ ନଡ଼ିଆ ସହିତ ବନାନ୍ତୁ ଏଇ ପରଫେକ୍ଟ ରେସିପି, ଯେଉଁଟାକି ବହୁତ ହି ଟେଷ୍ଟି। ଏଥିରେ ବିଲକୁଲ ତେଲର ୟୁଜ୍ ହିଁ ନାହିଁ। ସେଥିପାଇଁ ଆମେ ଗୋଟେ କପ୍ ରାବା ବା ସୁଜିକୁ ନେଇକି ଭଲ ଭାବରେ ପାଉଡ଼ର କରିଦେବା। ଆଉ ଗୋଟେ କପ୍ ସୁଜି ପାଇଁ ଏଠି ଦରକାର ହେବ ଗୋଟେ କପ୍ କ୍ଷୀର। ଆଉ ଏକା ସହିତ ସେଥିରେ ପକାଇ ଦେବେନି, ତାକୁ ଧୀରେ ଧୀରେ କରିକି ଗୋଳେଇ ଦେବେ। ଦେଖନ୍ତୁ, ଏକଦମ ଗୋଟେ ଗିନା କ୍ଷୀର ହିଁ ଏଥିରେ ଆବଶ୍ୟକ ପଡ଼ିବ। ତାପରେ ସେଥିରେ ଆମେ ଦେବା କିଛି ଅଳ୍ପ ଲୁଣ ଦେଇଦେବା। ଆଉ ଲୁଣ ଦେଇ ତାକୁ ଭଲ ଭାବରେ ଘାଣ୍ଟି ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଣିଦେବା। ଏପଟେ ଆମେ ବନେଇବା ୟା ପିଠା ପାଇଁ ପ୍ରସ୍ତୁତ ହେଉଥିବା ଷ୍ଟଫିଂ। ତ ସେଥିପାଇଁ ମୁଁ କିଛି ନଡ଼ିଆ କୋର ନେଇଗଲି ଆଉ କିଛି ଗୁଡ଼ ଦେଇଦେଲି ଆଉ ସେଥିରେ ମୁଁ କିଛି ଦେବି ଗୁଜୁରାତି ଗୁଣ୍ଡ। ତାପରେ ଭଲ ଭାବରେ ତାକୁ ଟିକେ ଗୋଟେ 2 ମିନିଟ୍ ଖଣ୍ଡେ ତାକୁ ଘାଣ୍ଟି ଦେବା। ତ ଦେଖନ୍ତୁ, ଏଇଠି ମୋର ପୁର ପ୍ରସ୍ତୁତ ହେଇସାରିଲାନି। ତାପରେ ଏଇଟା 10 ମିନିଟ୍ ହେଇସାରିଛି। ଦେଖନ୍ତୁ, ପୁରା ଥିକ୍ ହେଇଗଲା। ତ ମୋତେ ସେଥିପାଇଁ ଆଉ ଟିକେ କ୍ଷୀର ପକାଇବାକୁ ପଡ଼ିଲା। ତାପରେ ଇନୋଟେ ଦେଇକି ତାକୁ ଆଉ ଟିକେ କ୍ଷୀର ଦେଇକି ଜଲ୍ଦି ଜଲ୍ଦି ଆକ୍ଟିଭେଟ୍ କରିଦେବେ। ଆଉ ଏବେ ଲେଟ୍ ନ କରିକି ଗୋଟେ ଗ୍ରୀସ୍ଡ କଣ୍ଟେନରରେ ତାର ହାଫ୍ ବେଟର୍ ଦେଇଦେବେ। ଏମିତି ଭଲ ଭାବରେ ସ୍ପ୍ରେଡ଼୍ କରିଦେବେ, ଠିକ୍ ଅଛି ନା? ତାପରେ ଆପଣ ସେଥିରେ ପୁଣି ଦେବେ ସେଇଆ ଷ୍ଟଫିଂ ଗୁଡ଼ାକ। ଷ୍ଟଫିଂ ଗୁଡ଼ାକ ଆପଣ ଯେତେ ଭଲ ମାତ୍ରାରେ ଦେବେ ନା, ତ ପିଠାର ସ୍ୱାଦଟା ସେତିକି ବଢ଼ିଆ ଲାଗିବ। ଆଉ ବାକି ଯେଉଁ ଅଛି ବେଟର୍ ଗୁଡ଼ାକ, ତା ଉପରେ ପକାଇ ତାକୁ ଏକଦମ ଭଲ ଭାବରେ କଭର୍ ଅପ୍ କରିଦେବେ। ଏଇ ସମୟରେ ମୁଁ ସେଇଠି ମୋର ଷ୍ଟିମ୍ ପାଇଁ ବସାଇ ଦେଇଥିଲି ଗରମ ପାଣି। ତାପରେ ମୁଁ ତାକୁ ଷ୍ଟିମ୍ କରିବାକୁ ଛାଡ଼ିଦେଲି 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଏଇଠି 10 ମିନିଟ୍ ପରେ ମୁଁ ଟୁଥପିକ୍ରେ ଚେକ୍ କରିନେଲି, ମୋର ପିଠା ଏକଦମ ରେଡ଼ି। ଆଉ ଦେଖନ୍ତୁ, ଏମିତି ପୁରା ଫ୍ଲଫି ଟାଇପ୍ର ହେବ, ବହୁତ ହି ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଏଇ ସୁଜି ନଡ଼ିଆର ଷ୍ଟିମ୍ ପିଠା ଭଲ ଲାଗିଲା, ତ କାଇଣ୍ଡଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏଇଠି ମୁଁ ଆପଣଙ୍କୁ କାଟିକି ବି ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମୋର ପିଠା। ଆଉ ବହୁତ କମ୍ ସମୟରେ ଏଇଟା ତିଆରି ହେଇଯାଇଥାଏ। ବେଶୀ ହେଲେ ଗୋଟେ 15 ମିନିଟ୍ ଖଣ୍ଡେ ଲାଗିବ। Thank you.